ଆଜି ଆମେ ଆସିକିନା ପହଞ୍ଚିଯାଇଛୁଁ ଆମର କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ବାଙ୍କିମୁଣ୍ଡା ଗାଁରେ। ଆଉ ଆମର ସାଙ୍ଗେ ଅଛନ୍ ଜଣେ ମାଆ, ଯାହାଙ୍କ ନାଁ ହେଉଛି ସୁଆ ଭର୍ତ୍ତିଆ। ଆଉ ସେ ମାଆଙ୍କର ଅସୁବିଧାଟା ହେଉଛି, ତାଙ୍କର ଗୋଟେ 30-31 ବର୍ଷର ପୁଅ ଅଛନ୍, କିନ୍ତୁ ତାଙ୍କର ପୁଅ ଜନ୍ମରୁ ଏକା ଦିବ୍ୟାଙ୍ଗ, ନା ସେ ଚାଲି ପାରସନ୍ ନା କଥା କହିପାରସନ୍। ଏତେ ବୁଢ଼ୀ ହେଲା ପରେ ବି ସେ ଲୋକର ଘରେ କାମ କରିକିନା ତାଙ୍କର ପୁଅକେ ପୋଷୁଛନ୍। ତ ଆସନ୍ ଆମେ ସେ ମାଆଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କର ପୁଅଙ୍କର ବିଷୟରେ ପଚାରିକିନା ବୁଝ୍ମା। ତ ଜୁହାର ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଜୁହାର ଜୁହାର ବୁଆ, ଆପଣଙ୍କର ନାଁ? ମୋର ନାଁ ସୁଆ ଭର୍ତ୍ତିଆ। ଆପଣଙ୍କର ପୁଅଙ୍କର ନାଁ କାଣ? ସନ୍ତୋଷ ଭର୍ତ୍ତିଆ। ଇ ଆପଣଙ୍କ ସ୍ୱାମୀ ମରିଯାଇକିନା କେତେ ବର୍ଷ ହେଲା? 4 ବର୍ଷ 5 ମାସ। ଆପଣଙ୍କର ପୁଅ ଜନ୍ମଦିନରୁ ଏନ୍ତା ଦିବ୍ୟାଙ୍ଗ? ହଁ, ଏନ୍ତା ଅଛି ନା ଜନ୍ମରୁ? ହଁ, ଜନ୍ମରୁ। ତ ତାଙ୍କେ ଟ୍ରିଟମେଣ୍ଟ ଲାଗି କାଣା କାଣା ବେଲେ କେନ୍ କେ ନେଇଥିଲ ଟ୍ରିଟମେଣ୍ଟ ଲାଗି? କେନ୍ ଜାଗା ନେଇ ନେଇଥିଲି ନା ନେଇ ନେବାର, ପଇସା ପତ୍ର ଥିଲେ ତ ବାପା ଆମେ ନେବୁ, ଗରିବ ଲୋକ ଗୋଟେ। ସେମାନେ ଆପଣ ତ ମାନେ ବୁଢ଼ା ବୁଢ଼ୀ ହେଇଗଲେ ନା, ତ କେମିତିକିନା ପୋଷୁଛନ୍ ତାଙ୍କେ? ଆକେ ହଁ, କେ ଚୋଲଚୁଲା ମିଳିଲେ ଖାଉଛୁ, ନହେଲେ ତ ହେନ୍ତା ଥିସୁ ନା। କେନ୍ ମୋର ପୁଅ ଅଛି କି ଗୋସିଆ ଅଛେ ଯେ ମୋତେ କମେଇ ଦେଲେ ମୁଇଁ ଖାଇବି କି? ସେମାନେ ମାନେ କରୁଛନ୍ କେ ନା, ଘର କେମିତିକିନା ଚଲଉଛନ୍ ଆପଣ? ହେନ୍ତା ଏ ପଞ୍ଚାୟତ ବାତରୁ ଚୋଲଚୁଲା ମିଳିଲେ କି ଭତ୍ତା ମିଳିଲେ ହେନ୍ତି ମୋର ଚଲି ଯାଉଛି, ଚଲି ଯାଉଛି। ହଁ, ହେତ୍କି ଆନା, ଆର୍ କିଛି ନାହିଁ। ବାହାରେ ଜିନିଷ ପଇସା ଚିଆରଣା ମିଳୁନି କି କିଛି ନାହିଁ, ସରକାରୀ ତରଫରୁ ମୁଇଁ ଚଲୁଛେ। ମାନେ ଯାହା ବି ଏଇଟା ଭତ୍ତା ମିଳୁଛେ, ଭତ୍ତା କେତେ ପାଉଛନ୍ କହନ୍ତୁ? ମୁଇଁ 500 ମିଳୁଛେ, ତାକୁ 700 ମିଳୁଛେ, ମାନେ ମାସକେ 1200 ଟଙ୍କା। ହଇ ହଇ, ସେଥିରେ ଏକା ଘର ଚଲେସ? ହେତି ଏକା ଚଲି ଯାଉଛୁ। ସବୁ ବାହାରିଆ କାମ କିଛି କରସନ୍? ନାଇଁ ବାପା, ଗୋଟେ ଘର ଆକାମ ଗୋବର ଗୁବରା ସାଲ ସୁଲି ସକଲ ସେ କରିକିନା ମାସି ତାକର ତୁ ଚେୟାର ଆଟା ନା କି ଗୋଟେ ଶାଗ ଭାଜି ଦେଲେ କି ଚୋଲ ଚୁଲା ପୋଷେକି ଦେଲେ ଆଣି ରାନ୍ଧି ଖାଉଛୁ ମା ପିଲା। ମାନେ କାର ଘରେ ଗୋଟେ କାମ ବି କରୁଛନ୍? ହଇ ହଇ, କାମ କରି ଖାଉଛେ। ମାନେ ଏମାନଙ୍କ ଟ୍ରିଟମେଣ୍ଟ ଲାଗି କାଣା ଚାହୁଁଛନ୍ ବାହାରକେ ନେବା ଲାଗି? ମୋର କେ ଅଛେ ଯେ ନେବା ବାପା? ଆଜ୍ଞା, ମୋତେ କିଛି ଚଲାବା ଲୋକ ନାହିଁ, ମୁଇଁ ବାହାର ରାକାନ କିଛି ଜିନିଷପତ୍ର ମୋତେ ମିଳୁ ନାହିଁ, ଖାଲି ମୋର କଷ୍ଟ କରିଲେ ଲୋକର ଘର କାମ ଗୋଟେ କରିକରି ଖାଉଛେ, ମୋର ରୋଜଗାର ଚଲି ଯାଉଛେ, ଭତ୍ତା ଗୋଟେ ମିଳୁଛେ, ଚଉଲ ଗୋଟେ ମିଳୁଛେ। ତୁମେ ସରକାର ମୋତେ ଯାହା ଅଛେ ତାହା କର, ତୁମର ତରଫରୁ ଆକାନ ମୁଇଁ ଚଲି ପାରବି। ମୋତେ ବାହାରକେ ମୋର ପୁଅକେ ନେବା ଲାଗି ତୁମେ ଗୋଟେ ସରକାର ଗୋଟେ ସାହାଯ୍ୟ କର, ବାହାର ଦେଶକେ ମୁଇଁ ନେଇକର ମୋର ପୁଅକେ ଭଲ କରିପାରବି। ତ ଆପଣମାନେ ଦେଖୁଥିଲେ ଆମର ସାଙ୍ଗେ ଥିଲେ ସେ ମା, ଯିଏକି ନିଜର ବିଷୟରେ ନିଜର ପୁଅ ବିଷୟରେ କହୁଥିଲେ। ପ୍ରକୃତରେ ଦେଖିଲେ ବହୁତ ଦୁଃଖ ଲାଗୁଛି କି ଏତେ ବଡ଼ ପିଲାକେ ଗୋଟେ ବୁଢ଼ୀ ମାଆଟେ ଲୋକର ଘରେ କାମ କରିକିନା ପୋଷିବାଟା ବହୁତ କଷ୍ଟ। ଆଉ ଆମେ ବି ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁଁ, ଯେତିକି ବି ସାହାଯ୍ୟ ହେବା ମାଆକେ ସହଯୋଗ କରବେ, ଯେନ୍ତାକି ସେ ତାଙ୍କର ପୁଅଙ୍କର ଚିକିତ୍ସା କରବେ। କାହିଁକି କି ଏବେ ସେ ଅଛନ୍ ବୋଲେ ନା ତାଙ୍କର ପୁଅର ଯତ୍ନ ନେଉଛନ୍, କିନ୍ତୁ ସେ ଯଦି ଭବିଷ୍ୟତରେ ତାଙ୍କେ କିଛି ହେଲେ ତାଙ୍କର ପୁଅର ଯତ୍ନ ନେବା ଲାଗି କିଏ ବି ନେଇନା। ତ ଆଜିର୍ ଲାଗି ଏତିକି ଥିଲା, ଆଜିର୍ ଭିଡ଼ିଓ ଆପଣମାନଙ୍କେ କେନ୍ତା ଲାଗ୍ଲା ଆମକେ କମେଣ୍ଟ କରିକିନା କହିବେ। ଏ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରିବା ଲାଗି ନାଇଁ ଭୁଲ୍ବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର୍ କରିବା ଲାଗି ନାଇଁ ଭୁଲ୍ବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖ୍ବାର ଲାଗି ଦେଖୁଥାଉନ୍। ଟୁକେଲ୍ ପାୱାର୍ର ପହରା ରହୁଛେ। ଜୁହାର।